ଦିନକୁ ଦିନ ମହିଳା ମୃତ୍ୟୁ ବୃଦ୍ଧି ପାଇବାରେ ଲାଗିଛି। କିଏ ମାନସିକ ଭାରସାମ୍ୟ ହରାଇଛି ତ ଆଉ କିଏ ମଦ୍ୟପ ସ୍ୱାମୀର ତାଡ଼ନାରେ ଆକ୍ରୋଶମୂଳକ ଆକ୍ରମଣରେ ମୃତ୍ୟୁବରଣ କରୁଛନ୍ତି। ସେମିତି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ଧାଙ୍ଗିଡ଼ିମୁତା ପଞ୍ଚାୟତର ମଝି ଗାଁର ତ୍ରିଲୋଚନ କରୁଆଙ୍କ ଅବିବାହିତ ଝିଅ ମାଳତୀ କରୁଆଙ୍କ ମୃତଦେହକୁ ଘର ପାଖ ପଟୁସ ବୁନ୍ଦା ମଧ୍ୟରେ ପରିତ୍ୟକ୍ତ କୂଅରୁ ବାଦାମପାହାଡ଼ ପୋଲିସ ଉଦ୍ଧାର କରିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଇ ପରିବାର ବର୍ଗକୁ ହସ୍ତାନ୍ତରିତ କରିଛି। ସୂଚନାଯୋଗ୍ୟ ଯେ ମାଳତୀ କାମକୁ ଯାଇଥିଲେ, ପରେ ଘରକୁ ଫେରି ସନ୍ଧ୍ୟାରେ ଫେରିଥିଲେ ମଧ୍ୟ ଘର ଲୋକେ ଖୋଜି ପାଇନଥିଲେ। ପଡ଼ୋଶୀ କୁହନ୍ତି ମାଳତୀ ଜଣେ ଶାନ୍ତ ସରଳ ଭଲ ଚରିତ୍ରର ଝିଅ, ହେଲେ କେଉଁ ପରିସ୍ଥିତିରେ ମାଳତୀର ଏଭଳି ଅଭାବନୀୟ ଦୁଃଖଦ ମରଣ ହେଲା ତାହା ତଦନ୍ତ ସାପେକ୍ଷ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।